ଛଅଦିନ ତଳେ ବାରଙ୍ଗ ଅଞ୍ଚଳର ନରାଜ ଓ ମୁଣ୍ଡଳୀ ଗାଁ ମୁଣ୍ଡ ମହାନଦୀରେ ଏକ ଘଡ଼ିଆଳ କୁମ୍ଭୀର ବୁଲୁଥିବାର ପ୍ରଚାର ଆରମ୍ଭ ହୋଇଥିଲା। କିନ୍ତୁ ଶୁକ୍ରବାର ସକାଳେ କାଠଯୋଡ଼ି ନଦୀର ବିଦ୍ୟାଧରପୁର ଗାଁ ପାଖରେ କୁମ୍ଭୀର ଥିବାର ଜଣାପଡ଼ିବା ପରେ ଦେଖଣାହାରୀମାନଙ୍କର ଭିଡ଼ ଲାଗିଥିଲା। ଖବର ପାଇ ଚନ୍ଦକା ବନ ବିଭାଗ ଏବଂ ବାରଙ୍ଗ ଅଗ୍ନିଶମ ବାହିନୀର କର୍ମଚାରୀମାନେ କୁମ୍ଭୀର ଧରିବାକୁ ଆସିଥିଲେ। କିନ୍ତୁ କୁମ୍ଭୀରକୁ ନ ପାଇ ଚିରା ଜାଲକୁ ନେଇ ନଦୀ ଭିତରୁ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଫେରିଥିଲେ। ଏହାପରେ କୁମ୍ଭୀରକୁ ନେଇ ନଦୀକୁଳିଆ ଗ୍ରାମବାସୀମାନଙ୍କ ପାଇଁ ଚିନ୍ତା ବଢ଼ିବା ଲାଗିଛି। ବିଳମ୍ବିତ ରାତିରେ ବିଦ୍ୟାଧରପୁର ଗ୍ରାମର ରମେଶ ରାଉତ ମାଛ ମାରିବା ପାଇଁ ଡଙ୍ଗା ନେଇ କାଠଯୋଡ଼ି ନଦୀକୁ ଯାଇଥିଲେ। ନଦୀରେ ଜାଲ ପକାଇ ଫେରୁଥିବା ବେଳେ ଏକ କୁମ୍ଭୀର ତାଙ୍କ ଆଡ଼କୁ ଆସୁଥିବାର ଦେଖି ଭୟରେ ଡଙ୍ଗା ନେଇ କୂଳକୁ ପଳାଇ ଆସିଥିଲେ। କୂଳରେ ଛିଡ଼ା ହୋଇ ଟ୍ରଚ୍ ମାରି କୁମ୍ଭୀରଟି ମାଛ ଧରିବାକୁ ପକାଇଥିବା ଜାଲରେ ଗୁଡ଼ାଇ ହୋଇଯାଇଥିବା ଦେଖିବାକୁ ପାଇଥିଲେ। ଶୁକ୍ରବାର ସକାଳେ ଜାଲ ଆସି ମୁଣ୍ଡ ମୁହାଣ ବାଲିଘାଟ ରାସ୍ତାକଡ଼ କାଠ ଖୁଣ୍ଟରେ ଲାଗିଥିବାର ଦେଖିବାକୁ ମିଳିଥିଲା। ଜାଲରେ କୁମ୍ଭୀର ଥିବାର ଖବର ପ୍ରଚାରିତ ହେବା ପରେ ସକାଳୁ ସକାଳୁ ଦେଖଣାହାରୀଙ୍କ ଭିଡ଼ ଲାଗିବାକୁ ଆରମ୍ଭ ହୋଇଥିଲା। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ନନ୍ଦନକାନନ ଚନ୍ଦକା ବନ ବିଭାଗ ଏବଂ ବାରଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। କୁମ୍ଭୀରକୁ ଦେଖିବା ପାଇଁ ଉତ୍କଣ୍ଠାର ସହ ଲୋକମାନେ ଅପେକ୍ଷା କରିଥିଲେ। କିନ୍ତୁ କୁମ୍ଭୀର ଅଛି କି ନାହିଁ ଜାଣିବା ପାଇଁ ନଦୀକୁ ଯାଇଥିବା ଅଗ୍ନିଶମ ବାହିନୀର କର୍ମଚାରୀମାନେ ନିରାଶରେ ଫେରିଥିଲେ। ଜାଲ କଣା କରି କୁମ୍ଭୀରଟି ପଳାଇ ଯାଇଥିବାର ଜାଣିବାକୁ ପାଇବା ପରେ ଚିରା ଜାଲ ନେଇ ଫେରିଥିଲେ। ଅନ୍ୟପଟେ ଘଡ଼ିଆଳ କୁମ୍ଭୀର ବଂଶବୃଦ୍ଧି ପାଇଁ ଲକ୍ଷାଧିକ ଟଙ୍କା ବିନିଯୋଗ କରାଯାଇ ସେମାନଙ୍କ ଗତିବିଧିକୁ ଜାଣିବା ପାଇଁ ଶରୀରରେ ଟ୍ରାଞ୍ଜିଷ୍ଟର ଲଗାଯାଇ କୁମ୍ଭୀରମାନଙ୍କୁ ସାତକୋଶିଆ ଗଣ୍ଡରେ ଛଡ଼ା ଯାଇଥିଲା। ସେହି କୁମ୍ଭୀର ମଧ୍ୟରୁ ଗୋଟିଏ ପଳାଇ ଆସିଥିବାର ସାଧାରଣ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ ସତ୍ୟସନ୍ଧା।